ଆଜି ଲକ୍ଷ୍ମୀ ପୂଜାରେ ହଠାତ୍ ଏମିତି ବର୍ଷା ଆଉ ବିଜୁଳି ମାରିବ, ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ମାମୁଁ ଘର ଗାଁକୁ। ଗଙ୍ଗା ମନ୍ଦିରରେ ଲକ୍ଷ୍ମୀ ପୂଜା ହବ, ସେଥିପାଇଁ ମୁଁ ମାଇକ୍ ସେଟ୍ ନେଇକି ଆସିଛି। ତାପରେ ମେସିନ ସବୁ ରେଡି କରିକି ମୁଁ ମନ୍ଦିର ଛାତକୁ ଆସିଲି ମାଇକ୍ ବାନ୍ଧିବା ପାଇଁ। ତାପରେ ସବୁ ସେଟ୍ କରିକି ସକାଳୁ ସକାଳୁ ମାଇକ୍ ବଜେଇ ଦେଲୁ। ତାପରେ ଏପଟେ ଠାକୁର ମିସ୍ତ୍ରୀ ଠାକୁର ରଙ୍ଗ ଦଉଛନ୍ତି ଆଉ ଏପଟେ ସବୁ ପିଲାମାନେ ମିଶିକି ଟେଣ୍ଟ କନା ମାରୁଛନ୍ତି। ମାଇକ୍ ବି ବଜା ଚାଲିଛି। ତାପରେ ମୁଁ ପଳେଇ ଆସିଲି ମାମୁଁ ଘରକୁ ଖାଇବା ପାଇଁ। ଗାଧେଇକି ଆସିକି ଦିପହର ଖାଇବା ଖାଇକି ଟିକେ ରେଷ୍ଟ ନେଇକି ତାପରେ ମୁଁ ଗଙ୍ଗା ମନ୍ଦିରକୁ ପଳେଇ ଆସିଲି ଲାଇଟ୍ ନେଇକି। ସବୁ ଜାଗାରେ ଲାଇଟ୍ ବାନ୍ଧିଦେଲି। ତାପରେ ସନ୍ଧ୍ୟାରେ ସବୁ କାମ ସରି ଯାଇଥିଲା। ଆଉ ଠାକୁର କେମିତି ହେଇଛି, କମେଣ୍ଟରେ କୁହନ୍ତୁ। କିଛି ସମୟ ପରେ ଆମର ନନା ଆସିଲା ଆଉ ପୂଜା ଆରମ୍ଭ ହେଲା। ଆଉ ଏପଟେ ବାଣ ଆରିକା ଫୁଟା ହଉଛି। ତାପରେ ବର୍ଷା ଆସିଲା ଆଉ ସବୁ ମନ୍ଦିର ଭିତରକୁ ପଳେଇ ଆସିଲୁ। ଆଉ ଏପଟେ ପୂଜା ଚାଲିଛି। ବର୍ଷା କେତେ ଜୋରରେ ହଉଛି, ବିଜୁଳି ବି ମାରୁଛି। ଆଉ କିଛି ସମୟ ପରେ ପୂଜା ସରିଲା, ସମସ୍ତଙ୍କୁ ପ୍ରସାଦ ଦିଆଗଲା। ପ୍ରସାଦ ଖାଇକି ସବୁ ଘରକୁ ପଳେଇଲେ। ବର୍ଷା ବି ଛାଡିଗଲା। ସମସ୍ତେ ମିଶିକି ମନ୍ଦିରରେ ଶୋଇ ପଡିଲୁ। ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ ଭିଡିଓରେ।